ସୁଖମୟ ଜୀବନର ରହସ୍ୟ। ଅତୀତର ସ୍ମରଣ ନ କରିବା, ଭବିଷ୍ୟତର ଚିନ୍ତା ନ କରିବା ଓ ବର୍ତ୍ତମାନ ପ୍ରାପ୍ତ ସୁଖ ଦୁଃଖ ଆଦିରେ ସମ ରହିବା, ଏହା ଜୀବନମୁକ୍ତ ପୁରୁଷର ଲକ୍ଷଣ। ପୂଜ୍ୟ ବାପୁଜୀ। ଗୋତେ ଶୋକା ନ କର୍ତ୍ତବ୍ୟା ଭବିଷ୍ୟଂ ନୈବ ଚିନ୍ତୟେତ୍ ବର୍ତ୍ତମାନେନ କାଲେନ ପ୍ରବର୍ତ୍ତନ୍ତେ ବିଚକ୍ଷଣା। ନା ଅତୀତ ଘଟଣାର ଶୋକ କରିବା ଉଚିତ, ନା ଭବିଷ୍ୟତର ଚିନ୍ତା କରିବା ଉଚିତ। ବୁଦ୍ଧିମାନ ଲୋକ ବର୍ତ୍ତମାନ କାଳ ଅନୁସାରେ କାର୍ଯ୍ୟରେ ପ୍ରବୃତ୍ତ ହୁଅନ୍ତି, ଲାଗିଯାଆନ୍ତି। ବୁଦ୍ଧିମାନ ଲୋକ ବର୍ତ୍ତମାନ କାଳରେ ରହନ୍ତି। ଏହା ହିଁ ତ ତାଙ୍କ ସୁଖମୟ ଜୀବନର ରହସ୍ୟ। ତୁମେ ନିଜର ବର୍ତ୍ତମାନ ବିଲକୁଲ ଠିକ୍ ରଖ। ଯଦି ତୁମର ବର୍ତ୍ତମାନ ବିଲକୁଲ ଠିକ୍ ଅଛି, ତେବେ ତୁମର ଅତୀତ ଓ ଭବିଷ୍ୟତ ମଧ୍ୟ ଏକଦମ ଠିକ୍ ଅଟେ। ବର୍ତ୍ତମାନ ହିଁ ଅତୀତ ହୁଏ। ଅତୀତ ଅର୍ଥାତ୍ ବିଗତ, ଯାହା ବିତି ଯାଇଛି। ଏବେ ଯାହା ବର୍ତ୍ତମାନ କ୍ଷଣ, ତାହା ହିଁ ତ ଆସୁଥିବା କ୍ଷଣର ଅତୀତ ହୋଇଯିବ। ଆଚ୍ଛା, ତାହେଲେ ଯାହା ବର୍ତ୍ତମାନ କ୍ଷଣ ହେବ, ତାହା ପର କ୍ଷଣରେ ଅତୀତ ହୋଇଯିବ। ଧ୍ୟାନରେ ଆସିଲା, ଏହି ପ୍ରକାର ଯଦି ତୁମର ବର୍ତ୍ତମାନ କ୍ଷଣ ବଢ଼ିଆ ବିତିବ, ତେବେ ତୁମର ବିତି ଯାଇଥିବା କ୍ଷଣ ମଧ୍ୟ ସବୁ ବଢ଼ିଆ ହୋଇଯିବ। ବଢ଼ିଆର ଏକ ଧାଡ଼ି ଲାଗିଯିବ। ଯଦି ତୁମେ ଆଗାମୀ କ୍ଷଣ ଆଡ଼କୁ ଦେଖିବ, ତେବେ ବି ବଢ଼ିଆର ପଂକ୍ତି ଲାଗିଯିବ। ଆଗକୁ ଆସୁଥିବା କ୍ଷଣରେ ଅନ୍ୟ କୌଣସି ବିକଳ୍ପ ରାସ୍ତା ନାହିଁ। ଭବିଷ୍ୟତ କ୍ଷଣରେ କ'ଣ ରାସ୍ତା? ଯେତେବେଳେ ଭବିଷ୍ୟତ ଆସିବ, ସେତେବେଳେ ବର୍ତ୍ତମାନ ହୋଇ ହିଁ ତ ଆସିବ। ଏଣୁ ତୁମର ବର୍ତ୍ତମାନ ଯେଉଁ ମଧୁରତା ଅଛି, ତାହା ଆସୁଥିବା ଭବିଷ୍ୟତକୁ ବିଲକୁଲ ପ୍ରଭାବିତ କରିବ। ତୁମର ଭବିଷ୍ୟତ ମଧୁମୟ ହୋଇଯିବ। କ୍ୱିନାଇନ୍ର ଗୋଲି ମଧ୍ୟ ତୁମ ପାଇଁ ଚିନି ହୋଇଯିବ। ଯଦି ତୁମର ବର୍ତ୍ତମାନ ଚିନ୍ତନ ବିଲକୁଲ ସୁଖମୟ, ତେବେ ଅତୀତ ଓ ଭବିଷ୍ୟତରେ ଦୁଃଖ ଦେବାର ସାମର୍ଥ୍ୟ ହିଁ ରହିବ ନାହିଁ। ଯଦି ତୁମର ବର୍ତ୍ତମାନ ବିଲକୁଲ ସନ୍ତୋଷଜନକ, ଯଦି ବର୍ତ୍ତମାନ ତୁମ ମନରେ ନିଜ ବିଷୟରେ କୌଣସି ଗ୍ଳାନି ନାହିଁ ଯେ ମୁଁ ପୂର୍ବରୁ ଏପରି କାହିଁକି କଲି ନାହିଁ, ଏବଂ ଯଦି ସେତେବେଳେ ତୁମ ହୃଦୟରେ କୌଣସି ବାସନା ନାହିଁ ଯେ ଆଗକୁ ମୋତେ କ'ଣ ମିଳିବ ନାହିଁ, ତେବେ ତୁମେ ବିଶ୍ୱାସ କର ଯେ ତୁମର ସମଗ୍ର ଜୀବନ କାଳ ଅତ୍ୟନ୍ତ ସୁଖ ଶାନ୍ତିରେ ବ୍ୟତୀତ ହେବ।